ଶୁଣ ତମେ ଗୋଟେ କାମ କର, ବିଜେଡି ପାଇଁ ପ୍ରଚାର କରନି, ଆସ ମଣ୍ଡିରେ କମ୍ପ୍ୟୁଟର ଚଲଉଛ, ସବୁଦିନ ପାଇଁ ଯେନ୍ ଚାକିରି ଯିବ ସେ ବ୍ୟବସ୍ଥା କରନି। ହ୍ୟାଲୋ, हेलो। ତ ନରସିଂହ ନାୟକ କହୁଛୁ ତ? हाँ हाँ हाँ। ଶୁଣ ଏଇଟା ମୁଁ କହୁଛି ଏଠି ତମର ବିଜେପି ଅଫିସରୁ बीजेपी ତମେ ऑफिस ବଦମାସି କରୁଛ, ବିଜେଡି ପାଇଁ କାମ କରୁଛ, ତମ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଛ ତ ମଣ୍ଡିରେ। कोडा नाइ ना मु तो डेली वजह ଶୁଣ मुझे ତମେ ଡେଲି ୱେଜେସ୍ ଅଛ, ଆ ତୁମକୁ ଅଫିସରେ ଖବର ଦେଇକିରି ସେଠୁ ନିଷ୍କାସିତ କରିବା ପାଇଁ ଚାହୁଁଛ ନା ରହିବା ପାଇଁ ଚାହୁଁଛ? आज्ञा मुई डेली वजह आपण देखुन मते डाकले पैसा देसन नी डाकले नी दियन। ଶୁଣ ତମେ ଗୋଟେ କାମ କର, ବିଜେଡି ପାଇଁ ପ୍ରଚାର କରନି, ଆସ ମଣ୍ଡିରେ କମ୍ପ୍ୟୁଟର ଚଲଉଛ, ସବୁଦିନ ପାଇଁ ଯେନ୍ ଚାକିରି ଯିବ ସେ ବ୍ୟବସ୍ଥା କରନି। ତ ଆସି ଦେଖା କର ଜଞ୍ଜରାରେ ହେଲା। केडी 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 ଜଞ୍ଜରା ଅଫିସରେ ପାର୍ଟି ଅଫିସରେ ଦେଖା କର, ଜଞ୍ଜରା ହେଲା।